हाय फ्रेंड्स, आशा करছি ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ଅର୍ଡର ଦେଇଥିଲି ଗୋଟେ ଜିନିଷ, ତ ସେ अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। ଆସିଯାଇଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଜାଣିଥିବେ ସେ କ'ଣ। ଚାଲନ୍ତୁ ସେଇଟା ଦେଖିବା କ'ଣ, ତାପରେ କହିବ କ'ଣ। ଏଇଟା ଜାଣିପାରୁଥିବେ କ'ଣ? समझ रहे हो समझ रहे हो आप समझ रहे हो? ଏଇଟା ହେଲା ମାଉଥ୍। ମୁଁ ଅର୍ଡର ଦେଇଥିଲି ବହୁତ ଦିନ ପରେ ମୋର ଆସିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ଦେଖିପାରୁଥିବେ ଏଇଟା ହେଲା ଇଏ ତାର ମାଉଥ୍ର ଇଏଟା। ଆଉ ଏଇଟା ଦେଖିପାରୁଥିବେ ଏଇଟା ହେଲା ଫୋନ୍ର ଟାଇପ୍ ସି ଗେଞ୍ଜିବ। ଆଉ ଏଇଟା ଦେଇଛି ଚାର୍ଜିଂ କରିବା ପାଇଁ, ଚାର୍ଜ କରିପାରିବେ ଚାର୍ଜ ସରିଗଲେ। ଆଉ ଏଇଟା ହେଲା ଏଠି ଲଗେଇକି କଥା ବି ହେଇପାରିବେ। ଦେଖିବା, ମୁଁ ଲଗେଇକି କଥା ହେବି ଆପଣଙ୍କ ସହ ଗୋଟେ ଥର। ଆପଣ କମେଣ୍ଟରେ କହିବେ ଏଇଟା ଠିକରେ ଚାଲୁଛି କି ଚାଲୁନି। ଯିବା ଦେଖିବା। ହ୍ୟାଲୋ, ଏବେ ଶୁଭୁଛି କି ନାହିଁ ମୁଁ ତ ଜାଣିନି। ତ ଭିଡ଼ିଓ ସରିଲା ପରେ ଆପଣଙ୍କୁ କହିବି, ଆପଣମାନେ ବି କହିବେ। ମୋର ଏଇଟା ଫାଷ୍ଟ ବେଳ, ଆଉ ଏଇଟା ଅର୍ଡ଼ର କରିଥିଲି, ଆଜି ଆସିଯାଇଛି। ଆଉ ଆପଣମାନଙ୍କୁ ଦେଖେଇ ନଥିଲି, ତ ଆପଣଙ୍କୁ ଦେଖାଉଛି କେମିତି, ମାନେ ଠିକରେ ଶୁଭୁଛି କି ଶୁଭୁନି ମୁଁ ଜାଣିନି। ଆପଣମାନେ କୁହନ୍ତୁ ଠିକରେ ଶୁଭୁଛି କି ନାହିଁ। ବହୁତ କଷ୍ଟ କରିକି ଆଣିଛି ଭାଇ। ଲାଇକ୍ ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଯଦି ଭିଡ଼ିଓ ଭଲ ଲାଗେ। ନେକ୍ସଟ ବ୍ଲଗ୍ରେ ଦେଖା ହେବି। ବାଏ।